ଆଞ୍ଜୁଳାରେ ଥିବା ଏହି ତାଜା ସବୁଜ ପରିବାଗୁଡ଼ିକୁ ଦେଖନ୍ତୁ। ଏଗୁଡ଼ିକ ଛୋଟ ଛୋଟ ଜହ୍ନି ଭଳି ଦେଖାଯାଉଛି। ଏହା କିନ୍ତୁ ଜହ୍ନି ନୁହେଁ, ଏହା ହେଉଛି ଆସାମର ଏକ ପୋଟଳ ପ୍ରଜାତି, ଯାହା ଏବେ ପିପିଲିର ଶୀତଦିନିଆ ପରିବା ସୂଚୀରେ ଯୋଡ଼ି ହୋଇଛି। ଖରାଦିନେ କୋବି ଅମଳ କରି ଚର୍ଚ୍ଚାକୁ ଆସିଥିବା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ଗାଁର ଚାଷୀ ଭାସ୍କର ରାଉତ ଶୀତଦିନେ ପୋଟଳ ଫଳାଇ ପୁଣି ଥରେ ଚାଷୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚାଷୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଗାଁର ଆଉ ଜଣେ ଚାଷୀ ମନୋରଞ୍ଜନ ପରିଡ଼ା। ଅଦିନରେ ପୋଟଳ ଚାଷ ଭାସ୍କରଙ୍କ କ୍ଷେତକୁ ନୂଆ ରୂପ ଦେଇଛି ବୋଲି ମନୋରଞ୍ଜନ କହିଛନ୍ତି। ସେ ଜଣେ ସଫଳ ଚାଷୀ, ବିନା ସାର ପିଡ଼ିଆରେ କେବଳ ଜୈବିକ ଖତ ପ୍ରୟୋଗ କରିକି ଉତ୍ପାଦନ କରନ୍ତି ଏବଂ ଏହା ରାଜ୍ୟର ଅନେକ ଜାଗାକୁ ମଧ୍ୟ ସେ ଏଗ୍ଜିବିସନ୍ରେ ଯାଇଛନ୍ତି। କିନ୍ତୁ ସରକାରଙ୍କ ସ୍ତରରୁ ଯେଉଁ ପ୍ରୋତ୍ସାହନ ରହିବା କଥା, ସରକାର ତାଙ୍କୁ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇ ଦେବା କଥା ତାହା ଏପର୍ଯ୍ୟନ୍ତ ହୋଇପାରିନି। ତେଣୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ସରକାରଙ୍କର କୃଷି ବିଭାଗର ଯେଉଁ ଉପସ୍ଥିତ ଅଧିକାରୀମାନେ ଅଛନ୍ତି, ସେ ତାଙ୍କ ଫାର୍ମହାଉସ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ ତାଙ୍କୁ କିଭଳି ଭାବରେ କମ୍ ସୁଧରେ ଋଣ ଯୋଗାଇ ଦିଆଯାଇପାରିବ ଏବଂ ସିଏ କିଭଳି ଭାବରେ ଅନ୍ୟ ଚାଷୀମାନଙ୍କୁ ପ୍ରୋତ୍ସାହନ କରିପାରିବେ, ତାଙ୍କୁ ସହଯୋଗ କଲେ। ଏ କଥାକୁ ଆମେ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ସରକାରଙ୍କ ପାଖରେ ଦାବି ରଖୁଛୁ। ଶୀତଦିନେ ଏଠାରେ ଫଳେନି ପୋଟଳ, କିନ୍ତୁ ଆସାମର ଶୀତ ଋତୁର ଅମଳ ହେଉଥିବା ପୋଟଳ ବିଷୟରେ ୟୁଟ୍ୟୁବରୁ ଜାଣିବା ପରେ ଭାସ୍କର ଗୋଟିଏ ଚାରା ମଗାଇଥିଲେ। ସେଥିରୁ 30ଟି ଚାରା ତିଆରି ହେଲା। ନିଜ ବାଡ଼ିରେ ଏହାକୁ ଲଗାଇ ବେଶ୍ ଭଲ ଅମଳ କଲେ ଭାସ୍କର। 30ଟି ଚାରା ତାଙ୍କୁ 1.5 ଲକ୍ଷ ଟଙ୍କା ରୋଜଗାର ଦେଇଥିବା କହିଛନ୍ତି ଏହି ଉଚ୍ଚଶିକ୍ଷିତ ଚାଷୀ ଭାସ୍କର ରାଉତ। 30ଟି ଚାରାରେ ଯଦି ବାଡ଼ିରେ 1.5 ଲକ୍ଷ ଆୟ କରିହେଲା, ତେବେ ବିଲରେ ଏହା ଢେର ଅମଳ ଦେବ ବୋଲି ଆକଳନ କରି ସେ ଚାରା ତିଆରିରେ ମନ ଲଗାଇଛନ୍ତି। ଏବେ ସେ 2000 ଚାରା କରି ଚାଷୀଙ୍କୁ ଯୋଗାଇଲେଣି ବୋଲି କହୁଛନ୍ତି ପିପିଲି ଦାଣ୍ଡମୁକୁନ୍ଦପୁର ଅଞ୍ଚଳର ଏହି ଉଦୀୟମାନ ଚାଷୀ। ମୁଁ ଆଜ୍ଞା ଗୋଟେ ବାଡ଼ିରେ ଲଗେଇଛି, ମୁଁ ପାଇଲି ଗୋଟେ 1.5 ଲକ୍ଷ ଟଙ୍କା ପାଇଲି, ତା ଟୋଟାଲି ବିଲ ଲଗେଇଲେ ମୋର କେତେ ଟଙ୍କା ହେବ? ତାପରେ ମୁଁ ସେଠୁ ଚିନ୍ତା କଲି ଶୀତଦିନେ କିଏ ସେ ହେଉଛି, ଯାହାକି ଶୀତଦିନ କଲେ ୟା କିଲୋ ବିକାଉଛି 190ରୁ 200 ଟଙ୍କା ଭିତରେ ବିକାଉଛି। ଲୋକମାନେ ବହୁତ ଖୁସି ହୁଅନ୍ତି, ଏଠି ହାରାହାରି 2000 ଖଣ୍ଡ ଚାଷୀ ଆସିକି ଗଲେଣି, ସେମାନଙ୍କୁ ଆଜ୍ଞା ବିଭିନ୍ନ ପ୍ରକାର ସେମାନଙ୍କୁ ତାଲିମ ଦେଉଛି, ସେମାନଙ୍କୁ ଏ ବିଷୟରେ ଚାରା ବି ଦେଉଛି, ଯାହାକି ବିନା କେମିକାଲରେ, ଯାହାକି ସମାଜ ପ୍ରତି ଯେଉଁଟା ହେଉଛି ଆମର ହେଉଛି ହିତକାରକ, ଯାହାକି ଗୋଟେ ସୁଷମ ଖାଦ୍ୟ, ଗୋଟେ ଯେମିତି ଗୋଟେ ମଣିଷ ଖାଇଲେ ତା'ର ଭଲ ମୁଣ୍ଡ ଦେହ ମୁଣ୍ଡ ଭଲ ରହିବ, ସେ ରୋଗ ବାରେ ହେବନି, କିନ୍ତୁ ସେ ମନୋବୃତ୍ତି ମୋର ସବୁବେଳେ ଅଛି ଆଉ ରହିଛି ଆଉ ଏବେ ସୁଦ୍ଧା ରହିବ। ଏହା ସରକାରଙ୍କର କିଛି ପ୍ରୋତ୍ସାହନ ନାହିଁ କି ସହାୟତା ନାହିଁ। ଗଛ ଗୋଟାକରେ ଏବେ 30 କେଜି ଅମଳ ହେଉଛି, ଅଦିନରେ ହେଉଥିବାରୁ ଭଲ ଦର ମିଳୁଛି। 12 ମାସରେ 12 ପ୍ରକାରର ସବୁଜ ପରିବା ଅମଳ ହେଉଥିବାରୁ ଆମେ ଏଠାରେ କାମ କରି ପରିବାର ପ୍ରତିପୋଷଣ କରିପାରୁଛୁ ବୋଲି ଭାସ୍କରଙ୍କ ନିକଟରେ କାମ କରୁଥିବା କୃଷକ ଶଙ୍କର ପଠାଣି ଓ ଗଗନ କହିଛନ୍ତି। ସେ ଆସାମରୁ ଗୋଟିଏ ପୋଟଳ ଚାରା ଆଣିଲେ, ସେ ଗୋଟାକରୁ ବର୍ତ୍ତମାନ 30ଟା ହେଲା, 30ଟାରୁ ଆଜ୍ଞା ବର୍ତ୍ତମାନ 300 ହେଲା, 300ରୁ ବର୍ତ୍ତମାନ ଏଇନେ 2000 ଚାରା କାମ ହେଉଛି। ଗଛ ଗୋଟାକେ ଆଜ୍ଞା 30 କିଲୋରୁ 35 କିଲୋ ଆଜ୍ଞା ବାହାରୁଛି। ଆମେ ଆଜ୍ଞା ବର୍ଷେ ହେଲା ସେଥିରେ କାମ କରୁଛୁ, ଆମ ପିଲା ପରିବାର ଚଳୁଛି। ଆମର ଯେଉଁ ଲକଡାଉନ୍ ହେଲା ଆଜ୍ଞା କାମ ନଥିଲା, ଏଇଠି କାମ କରିକିରି ଆମ ପରିବାର ଖୁସିରେ ଚଳୁଛନ୍ତି, ସିଏ 2 ପଇସା ପାଉଛନ୍ତି, ଆମେ ବି ମଜୁରିଟା ପାଉଛୁ। ଗୋଟିଏ ଗଛରୁ ସେ କଲେ 13ଟାରୁ 30ଟା ଗଛ କଲେ, 30ଟାରୁ ବର୍ତ୍ତମାନ ଏଇନା 1000 ଗଛ ଚାରା ବିଲରେ ଲାଗିଛି, କିନ୍ତୁ ସେ 30ଟା ଗଛରୁ ସେ ପାଇଛନ୍ତି ଇନକମ 1.5 ଲକ୍ଷ ଟଙ୍କା। ବିନା ସାରରେ ଖତ ସାର ଦେଇକରି ସେ ଫସଲ ଭଲ ଇନକମ କରୁଛନ୍ତି, ଆମେ ତା ଦେହରେ ଖଟୁଛୁ ସବୁବେଳେ, ଆମେ ଏଠି 2 ପଇସା ନେଇକରି ଆମେ ବି ପ୍ରତିପୋଷଣ ହେଉଛୁ, ସେଥିପାଇଁ ଆମେ ଭାରି ଖୁସି। ଗୋଟେ ଚାରା ଆଣିଥିଲେ, ନିଜେ ପ୍ରଡ଼କ୍ସନ୍ କରି ବିନା ରାସାୟନିକ ସାରରେ ନିଜେ ଚାରା ପ୍ରସ୍ତୁତ କରୁଛନ୍ତି, ବହୁତ ଉନ୍ନତମାନର ପୋଟଳ ବି ଫଳୁଛି ଆମ ଅଞ୍ଚଳରେ। ଏବେ ସେ ବହୁତ ନାଁ କରିଛନ୍ତି, ବିଭିନ୍ନ ପ୍ରକାର ବ୍ଲକରୁ ଆସି ଚାରା ନେଉଛନ୍ତି, ପୋଟଳ ବି ନେଉଛନ୍ତି, ବହୁତ ସଫିସିଏଣ୍ଟ କାମ ବି ଦେଉଛନ୍ତି। ଆମେ କୁଆଡ଼େ କାମ ଆଉ ବାହାର କରିବାକୁ ବି ଯାଉନୁ, ଆମେ ତାଙ୍କ ପାଖେ କାମ କରିକି ଆମ ପରିବାର ପୋଷି ହେଇଛୁ, ଆମେ ବି ଉପକୃତ ହେଉଛୁ। ଖରାଦିନେ 7 କେଜିଆ ଫୁଲକୋବି ଅମଳ କରି ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଥିବା ଭାସ୍କର ପୋଟଳ ଚାଷୀଙ୍କ ପାଇଁ ମାର୍ଗଦର୍ଶକ ହୋଇପାରିଛନ୍ତି। ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।